ସେଟା ବୁଲା କୁକୁରକୁ ଦେଖିଛ ନା କେମିତି କନେକ୍ସନ ହଁ ଭାଇ ସେମିତି କରନ୍ତି। ଭାଇ ସେମିତି କରନ୍ତି। ନା ନା ଆମର ସେମିତି ଏତେ ବି ଖରାପ ହୁଏନି। ଜଷ୍ଟ ଖାଲି ମୁଁ କହିଲି ତ ମୁଁ ଶୋଇ ପଡିବି ସେ ଆସି ମତେ ସେ କୁହନ୍ତି ଏମିତି କରିବା ସେମିତି କରିବା ମୁଁ ମନା କରେ। କଣ ପାଇଁ? ସେ ଫିଲ୍ ହବ ନା ଭଲ କି ଫିଲ୍ ହବ ନା କରିବାକୁ ମଜା ଲାଗିବ। ମତେ ଭଲ ଲାଗେନି ଏତେ ସେଟା କରିବା ପାଇଁ। କଣ ୟାର ଏମିତି କହୁଛ ଭାଇଙ୍କୁ ନିରାଶ କରୁଛ। ମତେ ସବୁ ଘଣ୍ଟା କହିବେ ତୁ ଜମା ତ ମାନେ ପୁରା ବୋରିଂ ଏସା ତେସା ଚାଲିବ ନା ଆଉ କୋଉଠି ନେଇ ପଳେଇ ଆସେ। ମୁଁ କହିଲି ହାତ ପୁରାନ୍ତିନି ହାତ ପୁରାନ୍ତି କହିଛି ନାଇଁ ସିଏ ଖାଲି ମୋର ଖାଲି ଉପର ଟିକେ ହାତ ମାରନ୍ତି। ଉପରଟା ତ ହାତ ମାରା ଜାଗା କିନ୍ତୁ ତଳେ ସେଟା ନୁହେଁ ସେଠି ମୁଁ ହାତ ମାତ ଦିଏନି। ଉପର ହାତ ମାରିଲେ ତ ମତେ ଇଚ୍ଛା ହବ ଆଉ କଣ। ଇଚ୍ଛା ତ ହବ ସେଇଟା କଣ ଜାଣିନି ଇଚ୍ଛା ହବ। ସେ ଜାଣିଛନ୍ତି ମୋର ଗୋଟେ ଦୁର୍ବଳତା ମତେ ଟିକେ ଲିପିସ୍ କରିକି ଉପରେ ହାତ ମାରିଦେଲେ ସେ ଜାଣିଛନ୍ତି ମୁଁ ଟିକେ ମନ ହୁଏ। ଯୋଉଦିନ ମୋର ମନ ନଥିବ ତାଙ୍କର ମନ ଥିବ ସେଟା ଆଣିଲେ ଇଏ କରିବେ ସେ କରିବେ ମୁଁ ଯିବେନି ସେମିତି କରିବେ। ଶୋଇଥିବ ସେମିତି କରନି। ହଁ ମୋ ପୁଅ ମଝିରେ ଶୁଏ ମୁଁ ସେପଟେ ଶୁଏ ଏପଟେ ଶୁଅନ୍ତି। ଯୋଉଦିନ ତାଙ୍କର ମନ ହବ ସେ ଡାଇରେକ୍ଟ ଉଠିକି ଏପଟରୁ ଉଠିକି ପଳେଇବେ ମୋ ପାଖକୁ। କଣ ଆସିକି ସିଧା ପୁରେଇ ଦିଅନ୍ତି ନା କଣ? ମୁଁ କହିଲି ଆସିକି କଣ କରନ୍ତି କିସ୍ କରନ୍ତି ନା ଡାଇରେକ୍ଟ? ନାଇଁ ପ୍ରଥମେ ଆସିକି କଣ କରିବେ କୁହନି କିସ୍ କରିବେ। କିସ୍ କରିକି କଣ କମ୍ବଳକୁ ଚିପିଲେ ଝିଅ ଛୁଆଙ୍କର ମୁଡ୍ ହୁଏ କିନ୍ତୁ ମୋର ମୁଡ୍ ହୁଏନି। କମରକୁ ଝିଅ ଛୁଆଙ୍କର କମରକୁ ଚିପିଲେ ତାର ଝିଅ ଛୁଆଙ୍କର ମୁଡ୍ ହୁଏ କିନ୍ତୁ ମୋର ହୁଏନି। ସେ କିନ୍ତୁ ଚିପନ୍ତି ଚିପିଲେ କିସ୍ କରିକି ଉପରେ ଆସିକି ଶୋଇବେ ସେମିତି ଶୋଇଲି ତାପରେ ମୁଁ ଯେତେବେଳେ କହିବି ସେତେବେଳେ ଯାଇକି ତାଙ୍କର କାମ କରିବେ ଆଉ। ବ୍ରା ଚିପନ୍ତିନି? ହଁ ସେଇଟା ତ ଆଗେ ନା। ସେଟା ଆଗେ ହାତ ଯିବ ଆଉ। ସବୁ ଖୋଲା ହୁଏ ସେ ଯେତେବେଳେ ରୋମାନ୍ସ କରିବେ ସବୁ ଖୋଲିଦେବେ। ତମ ଦେହରେ କିଛି ରୁହେନି? ନାଇଁ ଖାଲି ଗୋଟେ ବ୍ଲାଙ୍କେଟ ଭିତରେ 2 ଜଣ ଥିବେ। ଭାଗ୍ୟ ପାଇଁ ଆବଶ୍ୟକ। ସେ ସବୁ ଖୋଲି ଦିଅନ୍ତି ମୋର ବି ସବୁ ଖୋଲି ଦିଅନ୍ତି। ମତେ ବେଳେ ବେଳେ ବିରକ୍ତ ଲାଗେ ଯୋଉଦିନ ରାଗ ମୁଣ୍ଡ ଥିବ ସେଦିନ ସେମିତି ନୁହେଁ ଖାଲି କିଛି ଖୋଲିବେନି ଖାଲି ସେମିତି ଖୋଲିଦେବେ ଖୋଲିଦେଇ ବସ ଶୋଇକି ତାଙ୍କର ମୁଡ୍ ଇଏ ହେଲେ ସେ କରିଦେଇଥିବେ ଆଉ କିଛି ନାହିଁ। ପ୍ୟାଣ୍ଟ କଣ ସବୁବେଳେ ପିନ୍ଧୁଛ? ମୋର ସବୁବେଳେ ପ୍ୟାଣ୍ଟ ନ ପିନ୍ଧିଲେ ମତେ ଭଲ ଲାଗେନି। ମୋର ମୁଁ ବ୍ରା ସବୁବେଳେ ପିନ୍ଧିବିନି କିନ୍ତୁ ପ୍ୟାଣ୍ଟ ସବୁବେଳେ ପିନ୍ଧିବି।